ହାଏ, ଆସନ୍ତୁ ବନେଇବା ଅତି ସହଜ ଉପାୟରେ ମାଣ୍ଡିଆ ଯାଉ। ତ ସେଥିପାଇଁ ମୁଁ ଗୋଟେ କପ୍ ମାଣ୍ଡିଆ ଚୁନାକୁ ନେଇଛି। ମାଣ୍ଡିଆ ଚୁନାକୁ ଭଲ ଭାବରେ ଫାଷ୍ଟ ଭାଜି ନେଇଛି। ଭାଜି ନେଲା ପରେ ତାକୁ ଆମେ ଗୋଟେ ଥାଳିକୁ କାଢ଼ି ନେବା। କାଢ଼ି ସାରିଲା ପରେ ତାକୁ କିଛି ସମୟ ପାଇଁ ଶୀତଳ ହେବା ପାଇଁ ଛାଡ଼ିଦେବା। କଢ଼ାରେ ଆମେ ପାଣି ଦେଇଦେବା, ଚିନି, ଲୁଣ, ଗୁଜୁରାତି ସବୁ ପକାଇଦେବା। ଗୁଜୁରାତି ପକାଇଲେ ଟିକେ ଭଲ ବାସ୍ନା ଉଠିଥାଏ, ତ ମୁଁ ଗୁଜୁରାତି ପକାଇ ନେଇଛି। ତ ତାପରେ ଆମେ ମାଣ୍ଡିଆ ଚୁନାକୁ ପକାଇବା। ପାଣିକୁ ଉଷୁମ ରଖିକି ମାଣ୍ଡିଆ ଚୁନା ପକାଇବେ, କାହିଁକିନା ଗରମ ହେଲେ ଆମର ମାଣ୍ଡିଆ ଚୁନାଟା ମେଣ୍ଡା ମେଣ୍ଡା ହେଇଯିବ। ତାକୁ ଉଷୁମ ରଖିକି ଭଲ ଭାବରେ ଘାଣ୍ଟିଲେ ସେ ମେଲ୍ଟ ହେଇଯିବ। ତାପରେ ମାଣ୍ଡିଆ ଚୁନା ମେଲ୍ଟ ହେଇଆସିଲା ବେଳେ ମୁଁ ମୋର ଅମୁଲ ପାଣିକୁ ରଖିଥିଲି ଗରମ କରିକି। ତାପରେ ସେ ଅମୁଲ ପାଣିକୁ ମୁଁ ପକାଇଦେଲି। ପକାଇ ସାରିଲା, ଆପଣଙ୍କ ଯଦି କ୍ଷୀର ଥିବ ତ ଆପଣ କ୍ଷୀର ପକାଇ ପାରିବେ, କିଛି କଥା ନାହିଁ, ଆହୁରି ବହୁତ ଭଲ ଲାଗିବ। ତାପରେ ମୋ ପାଖରେ ବାଦାମ ଥିଲା, ମୁଁ ବାଦାମକୁ ଚୁନି ଚୁନି କରି ପକାଇ ନେଇଛି। ଆପଣଙ୍କ ପାଖରେ ଯଦି କାଜୁ ହେରିକା ଥିବ ତ ପକାଇ ପାରିବେ। ମୋ ପାଖରେ ନଥିଲା ତ ମୁଁ ପକାଇ ନାହିଁ। ଆପଣ ପକାଇବେ, ବହୁତ ଭଲ ଲାଗିବ। ଏବେ ତ ଆମର ମାଣ୍ଡିଆ ଯାଉ ରେଡ଼ି ହେଇଛି। ତ ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।